हरिओम सस्मिता गुरुमान आज संस्कृत विषय बंधन प्रथम विषय टी अध्ययन करशा कर पाने तुम्हें विषय टी को समस्त भल भाव पढ़ी पंचम श्रेणी छात्र छात्री मैंने विषय टी को भल भाव मन रखे ओके नदी वीरांजन सहायक ଚତୁର ଦଶମୀ ଗୁରୁ ପିଲାମାନେ ଭଲ ବାଟରେ ନେବା ପାଇଁ ଆମର କଣ କହୁଛି ସମସ୍ତେ ବଡ ଲୋକ ବା ବ୍ରହ୍ମା ବିଷ୍ଣୁ କି ଆମ ଗୁରୁଜୀ ଗୁରୁମା ଏମାନେ ସମସ୍ତେ କହନ୍ତି ଆମେ ତାପରି ପଥ ଅନୁକରଣ କରି ଆମେ ଅଜ୍ଞାନରୁ ଜ୍ଞାନ ର ଆଲୋକକୁ ଆମେ ଯାଉଛେ ଚତୁର ଦଶମୀ ଶ୍ରୀ ଗୁରୁମାନଙ୍କ ଜ୍ଞାନଞ୍ଜନ ଜ୍ଞାନ ଜ୍ଞାନଦର ଜ୍ଞାନ ରୂପକ ଅଞ୍ଜନ ଅଞ୍ଜନ ଦ୍ୱାରା ଆମେ ଆଖି କାଠି ଦ୍ୱାରା ଲଗେଇବା ଜ୍ଞାନ ରୂପକ ଅଞ୍ଜନ ଦ୍ୱାରା ଚକ୍ଷୁର ନିମିତ ଦଶମୀ ଶ୍ରୀ ଗୁରୁମାନଙ୍କ ଚକ୍ର ନିମିତ ଦଶମୀ ଶ୍ରୀ ଗୁରୁମୈ ନମ ଗୁରୁବେ ନମ କିଏ ବ୍ରହ୍ମା ଆମର ଭଗବାନ ହେଲେ ଗୁରୁବେ ନମ ନମାନି ଈଶ୍ୱରଙ୍କ ତ ନମାନି ଜନଙ୍କ ତଥା ନମାନି ଜନନି ନିଜ ନମାନି ଶିକ୍ଷକାନି ତଥା ନମାନି ଈଶ୍ୱରଙ୍କ ତ ନମାନି ଜନଙ୍କ ତଥା ଆମେ କ'ଣ କରିବା ଈଶ୍ୱରଙ୍କ କରିବା ନମସ୍କାର ଆମେ କରିବା ନମାନି ଜନଙ୍କ ତଥା ଜନମାନଙ୍କୁ ଆମ ସେମାନଙ୍କୁ ବି ନମସ୍କାର କରିବା ନମାନି ଜନାନି ପୂଜା ନମାନି ଶିକ୍ଷକାନ ତଥା ଶିକ୍ଷକ ମାନଙ୍କୁ ମଧ୍ୟ ଆମ ନମସ୍କାର ଜଣାଇବା ପଡ଼ାର ବୃନ୍ଦେ ପଦାର ବୃନ୍ଦେ ମୁଖାର ବିନ୍ଦନ ବିନମ ବିଷମ ବଟସ୍ୟ ପତ୍ରସ୍ୟ ବଟସ୍ୟ ପତ୍ରସ୍ୟ ପୁଟେଶନ ବାଲମୁକୁ ଦେ ମନସା ସ୍ମରାନୀ ବଟସ୍ୟ ପତ୍ରସ୍ୟ ବଟସ୍ୟ ପତ୍ର ମାନେ କ'ଣ ଆମର କ'ଣ କହୁଛେ ଯେଉଁ ବରଗଛ ପତ୍ରସ୍ୟ ପୁଟେଶନ ବାଲମୁକୁ ଦେ ମନସା ସ୍ମରାନୀ ସର୍ବେ ହୁଅନ୍ତୁ ସୁଖୀନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶନ୍ତୁ ପଶ୍ମିତର ଦୁଃଖ ବା ଭଗତେ ସର୍ବେ ହୁଅନ୍ତୁ ସୁଖୀନା ସର୍ବେ ସନ୍ତୁ ନିରାମୟା ସମସ୍ତେ କ'ଣ ନା ସମସ୍ତେ ଆମେ କ'ଣ କରିବା ନା ସୁଖରେ ବା ସର୍ବେ ହୁଅନ୍ତୁ ନିରାମୟ ସମସ୍ତେ ନିରାମୟ ସମସ୍ତେ ଭଲରେ ରୁହନ୍ତୁ ସର୍ବେ ଭଦ୍ରାଣୀ ପଶନ୍ତୁ ପଶ୍ଚିତ୍ରୀ ଭଗବାନ ପ୍ରତି ସର୍ବେ ଭଦ୍ରାଣୀ ପଶନ୍ତୁ ପଶ୍ଚିତ୍ରୀ ଭଗବାନ ପ୍ରତି ସମସ୍ତଙ୍କ ପାଇଁ କ'ଣ କରିବା ନା ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ ଭଲରେ ରୁହନ୍ତୁ ବୋଲି ଆମର ଆଉ ଯଦି ଶବ୍ଦାର୍ଥ ଅଛି ଆମେ କ'ଣ କରିବା ଶବ୍ଦାର୍ଥକୁ କିଛି ଲେଖିବା